ମା ଆଙ୍କୁଡ଼େଶ୍ୱରୀ ଓ ମା ଭେଡ଼ା ନାଇକାଣୀ ଡିହିରେ ମହାବିଷୁବ ସଂକ୍ରାନ୍ତି ଅବସରରେ ପ୍ରବଳ ଜନସମାଗମ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ବିନାୟକପୁରରେ ମା ଆଙ୍କୁଡ଼େଶ୍ୱରୀ ଓ ବାଲିମେଦ ପଞ୍ଚାୟତ ଅଧୀନ ମା ଭେଡ଼ା ନାଇକାଣୀ ଡିହିରେ ମହାବିଷୁବ ସଂକ୍ରାନ୍ତି ଅବସରରେ ଭକ୍ତମାନଙ୍କ ପ୍ରବଳ ଜନସମାଗମ ହୋଇଛି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଉପସ୍ଥିତ ରହି ମାଙ୍କ ଦର୍ଶନ ଲାଭ କରିଛନ୍ତି। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧାଡ଼ିରେ ଭକ୍ତମାନେ ଉପସ୍ଥିତ ରହି ଦର୍ଶନ କରୁଛନ୍ତି। ମନ୍ଦିର କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପଳିତା, ପୂର୍ବତନ ସରପଞ୍ଚ, ବାଲିମେଦ ଗ୍ରାମ ପଞ୍ଚାୟତ। ତ ମା ଭେଡ଼ା ନାୟକଣୀଙ୍କ ସମ୍ପର୍କରେ ଆମେ କିଛି କହିବାଟା ତ ଧୃଷ୍ଟତା ହେବ। ଏ କଥା ସମସ୍ତେ ଜାଣିଛନ୍ତି। ଇଏ ଭେଡ଼ା ଅଞ୍ଚଳ ନୁହେଁ, ଅବିଭାଜିତ ବାଲେଶ୍ୱର ଜିଲ୍ଲା ନୁହେଁ, ମାନେ ଓଡ଼ିଶାର ବିଭିନ୍ନ ସ୍ଥାନର ଅଧିବାସୀମାନେ ବି ଭେଡ଼ା ନାୟକଣୀ ସମ୍ପର୍କରେ ଜାଣିଛନ୍ତି, ଭେଡ଼ା ନାୟକଣୀଙ୍କର ମହିମା ସମ୍ପର୍କରେ ଜାଣିଛନ୍ତି। ଭେଡ଼ା ନାୟକଣୀ ଇଏ ମା, ଇଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ। ଇଏ ଅଞ୍ଚଳର ବିପଦ ଆପଦରେ ଲୋକଙ୍କ ପାଖରେ ଠିଆ ହୁଅନ୍ତି। ଇଏ ସବୁ ବିଭିନ୍ନ ଦୃଷ୍ଟାନ୍ତ ବି ଅଛି। ମାଆଙ୍କର ଇତିହାସ କହିଲେ ଗୋଟେ ବିରାଟ ପୁସ୍ତକ ହେବ। ତେଣୁ ମା ଇଏ ଅଞ୍ଚଳର ଲୋକଙ୍କର ଦୁଃଖ ସୁଖର ସାଥୀ। ଇଏ ହେଉଛନ୍ତି ଆଶା ଭରସାର ପ୍ରତୀକ। ଇଏ ମା ହେଉଛନ୍ତି ବିଶ୍ୱାସ, ଭରସା ଆଉ ଶକ୍ତି, ସାହସର ପ୍ରତୀକ। କେତେ ଦିନ ଧରିକି କାର୍ଯ୍ୟକ୍ରମ ଚାଲିଛି? କ'ଣ କାର୍ଯ୍ୟକ୍ରମ ସବୁ? ଇଏ କାର୍ଯ୍ୟକ୍ରମ ଏଠାରେ 3 ଦିନ ଧରିକି କାର୍ଯ୍ୟକ୍ରମ ଚାଲିଛି। ଆମର 12, 13, 14, 3 ଦିନ ଧରିକି କାର୍ଯ୍ୟକ୍ରମ ଚାଲିଛି, ଯଜ୍ଞ କାର୍ଯ୍ୟକ୍ରମ। ଆଜି ଯଜ୍ଞର ପୂର୍ଣ୍ଣାହୁତି ସନ୍ଧ୍ୟା ସମୟରେ ହେଇ ସରିଯାଇଛି। ମାଆଙ୍କର ଯେଉଁ ସଂକ୍ରାନ୍ତି ଯାତ୍ରା, ଘଟପାଟୁଆ ଯାତ୍ରା, ସିଏ ଏବେ ଆରମ୍ଭ ହୋଇଯାଇଛି। ଘଟମାନେ ଆସିବେ, ପାଟୁଆମାନେ ଆସିବେ, ସାତ ଘଟର ମେଳନ ହେବ। ଇଏ ଯାହା ଆମର ପରମ୍ପରା ରହିଛି, ସେ ପରମ୍ପରା ଅନୁଯାୟୀ ଆମର ସବୁ କାର୍ଯ୍ୟକ୍ରମ ହେବ। ଯେହେତୁ ଆମେ ଗୋଟେ ବିଶ୍ୱାସ କରନ୍ତି, ମାଆଙ୍କ ପ୍ରତି ଗୋଟେ ବିଶ୍ୱାସ ଅଛି, ତାଙ୍କର ଯେଉଁ ସାତ ଘଟ, ସାତ ଘଟର ମେଳନ ହେଲା ପରେ ଆଜିର କାର୍ଯ୍ୟକ୍ରମର ପୂର୍ଣ୍ଣାଙ୍ଗ ହେବ। ତେଣୁ ସାତ ଘଟ ଆସିବା ଏବେ ଆରମ୍ଭ ହେବ। ରାତି 12ଟା ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ଚାଲିବ। ରାତି 12ଟା ବେଳକୁ ସମସ୍ତ ଘଟ ଆସିଲା ପରେ, ତାପରେ ଘଟ ସବୁ ଘଟର ମେଳନ ହେଲା ପରେ, ସାତ ଘଟର ମେଳନ ହେଲା ପରେ, ତାପରେ ପୂର୍ଣ୍ଣାଙ୍ଗ ହେବ ଆଜିର କାର୍ଯ୍ୟକ୍ରମ। ମାଆଙ୍କ ପୀଠରେ ଯେଉଁ ଭକ୍ତଙ୍କର ଗହଳି ହେଉଛି ଆଜି ଗୋଟିଏ ଦିନ, ମାଆଙ୍କ ପ୍ରତି ଯେଉଁ ବିଶ୍ୱାସ ଆଉ ଭକ୍ତି, ସେଥିପାଇଁ ପ୍ରାୟ ଲକ୍ଷାଧିକ ଲୋକଙ୍କର ସମାଗମ ଏଠି ହୁଏ। ଲୋକ ଆସନ୍ତି, ଯାଆନ୍ତି। ଭୋରୁ 4ଟାରୁ ରାତି 1, 2ଟା ପର୍ଯ୍ୟନ୍ତ ଗହଳି ଲାଗିକି ରହେ। ଏଠି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ, ଆମର ସ୍ୱାସ୍ଥ୍ୟ ବିଭାଗରୁ ଆଉ ଅଗ୍ନି ବିଭାଗର ଅଧିକାରୀମାନେ ଏଠି ଆସିକି ତାଙ୍କର କ୍ୟାମ୍ପ କରିଛନ୍ତି। ବିଶେଷ କରିକି ପୋଲିସ ସହାୟତା ଏଠି ଆମ ଅନୁଷ୍ଠାନକୁ ବହୁତ ମାତ୍ରାରେ ସହଯୋଗ କରୁଛି। ଆଜି ବି ଆମର ଡିଆଇଜି ବାଲେଶ୍ୱର, ଏସ୍ପି ଭଦ୍ରକ ଏଠାରେ ଆସି କିଛି ସମୟ ରହିକି ଇଏ କାର୍ଯ୍ୟକ୍ରମକୁ ଭଲ ଭାବେ ତଦାରଖ କଲେ। ତା ସହିତ ଏବେ ଆସିକି ଏସ୍ଡିପିଓ ସାର୍ ମଧ୍ୟ ପହଞ୍ଚିବେ। ତେଣୁ ସମସ୍ତଙ୍କ ସହଯୋଗରେ, ବିଶେଷ କରିକି ଆମର ଏଇ ଯେଉଁ ସାଇ ସଂଗଠନ ଗୋଟେ ଅଛି, ଆମ ପଞ୍ଚାୟତ ବା ପାଖାପାଖ ଏ ପଞ୍ଚାୟତର ଲୋକମାନଙ୍କୁ ନେଇ, ଭକ୍ତମାନଙ୍କୁ ନେଇ, ସିଏ ସଂଗଠନର ପିଲାମାନେ ବି ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ତାଙ୍କ ସହଯୋଗକୁ କେବେ ଅବହେଳା କରିହେବ ନାହିଁ। ତା ସହିତ ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଭଲେଣ୍ଟିୟର ମାନେ, ସମସ୍ତଙ୍କ ସହଯୋଗରେ ଶୃଙ୍ଖଳାର ସହ ଇଏ କାର୍ଯ୍ୟ ସମାପନ ହେଉଛି। ସଂକ୍ରାନ୍ତି ଉପଲକ୍ଷେ ଆମର ବାସୁଦେବପୁର ସବ୍ ଡିଭିଜନରେ ବିଭିନ୍ନ ଜାଗାରେ, ଯଥା ମା ଭେଡ଼ା ନାଇକାଣୀ ଓ ମା ଆଙ୍କୁଡ଼େଶ୍ୱରୀଙ୍କ ପାଖରେ ବହୁ ଜନସମାଗମ ହୋଇଛି। ଆଉ ଏଠି ପଣା ସଂକ୍ରାନ୍ତି ବା ମହା ବିଶ୍ୱନାଥ ପାଳନ କରାଯାଉଛି। ସେଥି ଉପଲକ୍ଷେ ଆମେ ପ୍ରାୟ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ, 2 ଜଣ ଇନ୍ସପେକ୍ଟର, ପ୍ରାୟ 10 ଜଣ ପୋଲିସ ଅଫିସର ଆମେ ମୁତୟନ କରିଛୁ। ବିଭିନ୍ନ ଜାଗାରେ ଟ୍ରାଫିକ୍ ପୋଷ୍ଟ ମାନଙ୍କରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି। ଲୋକମାନେ କିଛି ଶ୍ରଦ୍ଧାଳୁମାନେ ଆସି ଭଲ ଭାବରେ ଦର୍ଶନ କରି, ମାଆଙ୍କର ଦର୍ଶନ କରି କେମିତି ନିଜ ନିଜର ଘରକୁ ଯିବେ, ସେ ଅନୁସାରେ ଆମର ବ୍ୟବସ୍ଥା କରାଯାଇଛି। ଆଉ ବିଭିନ୍ନ ପକେଟ ମାର ଓ ଅସାମାଜିକ ତତ୍ତ୍ୱଙ୍କୁ ଆମେ କେମିତି ଦମନ କରାଯିବା ଉପଲକ୍ଷେ ଆମର ସିଭିଲ ଡ୍ରେସ୍ରେ ମଧ୍ୟ ପୋଲିସ ମାନଙ୍କୁ ଲୋକଙ୍କ ଭିଡ଼ ମାନେ ଭିଡ଼ରେ ମୁତୟନ କରାଯାଇଛି। ଆଉ ଲାଗୁଛି ଆମର ଏଇ ଯେଉଁ ଦୁଇଟା ପର୍ବ, ଅନ୍ୟାନ୍ୟ ଆମର ବାସୁଦେବପୁର ମଧ୍ୟ ବିଭିନ୍ନ ଜାଗାରେ ଶକ୍ତିପୀଠ ମାନଙ୍କରେ ମାଆଙ୍କର ପାଖରେ ମଧ୍ୟ ପୋଲିସ ମୁତୟନ ହେଇଛନ୍ତି। ଆଉ ଆମ ଏରିଆରେ କେମିତି ଭଲ ଭାବରେ ଏଇ ଯେଉଁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଭଲ ପାଳନ ହେବ, ଆମେ ସଜାଗ ଅଛୁ। ସହଯୋଗ କରୁନି, ସେମାନଙ୍କର ପୂର୍ଣ୍ଣ ସହଯୋଗରେ ସେମାନେ ମଧ୍ୟ ଭଲ୍ୟୁଣ୍ଟିୟର୍ସ ଦେଇଛନ୍ତି। ବିଭିନ୍ନ ଜାଗାରେ ଆମର ଟ୍ରାଫିକ୍ ମାନଙ୍କର ଆଉ ବିଭିନ୍ନ ଯେଉଁ ଧାଡ଼ି, ଯେଉଁ କ୍ରାଉଡ୍ କଣ୍ଟ୍ରୋଲ ଜାଗାରେ ମାନେ ସେମାନଙ୍କର ଭଲ୍ୟୁଣ୍ଟିୟର ଅଛନ୍ତି। ସେମାନଙ୍କର ଲୋକଙ୍କୁ ଶୃଙ୍ଖଳବତା ଏବାରେ ଏଣ୍ଟ୍ରାନ୍ସ ଏକ୍ଜିଟ୍ରେ ଏମାନଙ୍କୁ ପୋଲିସକୁ ସହଯୋଗ କରୁଛନ୍ତି। ଆଜି ହେଉଛି ଏକ ପବିତ୍ର ଦିନ, ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏଠି ଆମର ବାସୁଦେବର ଆରାଧ୍ୟ ଦେବୀ ମା ଭେଡ଼ା ନାୟକାଣୀ ପୀଠରେ ଆମେ ସମସ୍ତେ ଆଜି ଉପସ୍ଥିତ ଅଛୁ। ମାଆଙ୍କ ଠାରେ ପ୍ରାର୍ଥନା କରୁଛି, ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଉ ଏବଂ ସମସ୍ତ ଜନସାଧାରଣ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଏବଂ ଆମର ଏଇ ଯେଉଁ ନୂଆବର୍ଷ ଆଜି ଆରମ୍ଭ ହେଲା, ଓଡ଼ିଆ ନବବର୍ଷ, ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ, ଶାନ୍ତି ମୈତ୍ରୀରେ ପ୍ରତିଷ୍ଠା ହେଇ ଭାଇଚାରାର ବାର୍ତ୍ତା ନେଇ ଆଗକୁ ବଢ଼ନ୍ତୁ। ଧନ୍ୟବାଦ। ହେଉଛି ଶରତ ଚନ୍ଦ୍ର ସେଠୀ। ମୋ ଘର ହେଉଛି ବେକମୁଡ଼ି ପାଖରେ ଆରୁଆ ବାଗପୁର। ମାଙ୍କର ଯାତ୍ରା ଠିକ୍ ଠାକ୍ ଚାଲିଛି। ଲାଇନରେ ସବୁ ଯାଉଛନ୍ତି, ଠିକ୍ ଭାବରେ ଦର୍ଶନ ମଧ୍ୟ କରୁଛନ୍ତି ଆଉ କିଛି ଅସୁବିଧା ନାହିଁ। ମାଙ୍କ ପାଖରେ ସବୁ ଭଲରେ ଚାଲିଛି, ଭଲ ଭାବରେ ଦର୍ଶନ ମଧ୍ୟ ହେଉଛି। ଆଉ ଆମର ପାଖ ଭାଇମାନେ ସବୁ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ କିଛି ପରିଚୟ ବୁଝନ୍ତୁ। ଭଲ ଭାବରେ ଦର୍ଶନ ଠିକ୍ ଭାବରେ ଚାଲିଛି ଆଜ୍ଞା, ସବୁ ଶାନ୍ତି ଶୃଙ୍ଖଳା ଭିତରେ ଚାଲିଛି। ତା ମାଙ୍କର ତ ମହିମା କହିହେବନି, ତାଙ୍କ ମହିମା ଅତୁଳନୀୟ। ତାଙ୍କ ମହିମା ଭାଷାରେ ବି ପ୍ରକାଶ କରିହେବନି। ଯାହା ବି ହଉ, ମାଙ୍କର ଦର୍ଶନ ଟିକେ ମିଳିବ, ଏଇ ଲାଇନରେ ଯାଇକି ଦର୍ଶନ ଟିକେ କରିମୁ, ଏଇ ହେଉଛି ବଡ଼ କଥା। ଆଉ ହଁ, ମାନସିକ ରଖିଛୁ, ଭୋଗ କରିବା, ଦର୍ଶନ କରିବା ମାଙ୍କର। ଆଜି ମାଙ୍କର ବଡ଼ ଯାତ୍ରା ଆଉ ସେ ଯାତ୍ରାରେ ଗୋଟେ ଦର୍ଶନ କରିବାରେ ମାଙ୍କର ଗୋଟେ ଅଲଗା ନିଆରା। ଯାହା ହଉ, ଚାଲିଛି ଆଉ। କେମିତି ଲାଗୁଛି ଆଜି? ନା, ଯାହା ହଉ, ଠାକୁରଙ୍କର ଆଶୀର୍ବାଦରୁ ଭଲରେ ଚାଲିଛି। ଭଲରେ ମଧ୍ୟ ଲାଇନ୍ ଚାଲିଛି ଆଉ ସବୁ ଠିକ୍ ଠାକ୍ ମଧ୍ୟ କରୁଛନ୍ତି ଆଉ ଏଇଟା ଠିକ୍ ଠାକ୍ ଚାଲିଛି। ନାୟକ, ମ୍ୟାନେଜିଂ ଟ୍ରଷ୍ଟି, ଶ୍ରୀ ଆଙ୍କୁଡ଼େଶ୍ୱରୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡ଼, ବିନାୟକପୁର, ବାସୁଦେବପୁର, ଭଦ୍ରକ। ଆଜି ମାଆଙ୍କର ବାର୍ଷିକ ଉତ୍ସବ। ଭୋର 4ଟା ବେଳେ ମାଆଙ୍କର ମଙ୍ଗଳ ଆରତୀ ହେଲା। ମଙ୍ଗଳ ଆରତୀ ହେଲା ପରେ ପରେ ଭୋଗ କରାଗଲା। ଭୋଗ ହୋଇସାରିବା ପରେ ସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା କରାଗଲା। କମିଟି ତରଫରୁ ଭକ୍ତମାନଙ୍କୁ ଧାଡ଼ିରେ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଥିଲା, ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା ଏବଂ ଦ୍ୱିପହରେ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପୋଲିସ ପ୍ରଶାସନ, ଟ୍ରଷ୍ଟ ବୋର୍ଡ଼ ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀମାନଙ୍କୁ ନେଇକି ଷ୍ଟିୟରିଂ କମିଟି ଗଠନ କରାଯାଇଛି, ଯେଉଁଥିରେ ଶାନ୍ତି କମିଟି, ଯେଉଁଥିରେ ସ୍ୱେଚ୍ଛାସେବୀମାନେ ନିୟୋଜିତ ହୋଇଛନ୍ତି ଏବଂ ପଞ୍ଚାୟତ ହାଇସ୍କୁଲର ସ୍କାଉଟ୍ ଗାଇଡ଼ ପିଲାମାନେ ମଧ୍ୟ ଏଠି ସେବାରେ ନିୟୋଜିତ ହୋଇଛନ୍ତି। ସମସ୍ତେ ଭକ୍ତମାନଙ୍କୁ କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରାଇବେ, ଏହି କାମ ଚାଲିଛି। ଏବଂ ଆମେ ଆଶା କରୁଛି ଏ ପର୍ବ 5 ଦିନ ଧରି ଚାଲିବ ଏବଂ ସମସ୍ତେ ଏଠି ଉପଭୋଗ କରନ୍ତୁ, ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଏଥିପାଇଁ ମା ଆଙ୍କୁଡ଼େଶ୍ୱରୀଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ସମସ୍ତଙ୍କ ଭକ୍ତମାନଙ୍କର ସେ ମଙ୍ଗଳ କରନ୍ତୁ ଏବଂ ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ୁ। ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତାକାଲି ପାରମ୍ପରିକ ପାଟୁଆ ସମ୍ମିଳନୀ ଅଛି। ତାପରଦିନ କଲଚରାଲ ପ୍ରୋଗ୍ରାମ, 2 ଦିନ ଏଠି ଆମର ପ୍ରବଚନ କାର୍ଯ୍ୟକ୍ରମ ହେବ ଏବଂ ଶନିବାର ଦିନ ମାଆଙ୍କ ପାଖରେ ବିଶ୍ୱ ଶାନ୍ତି ପାଇଁ ମହାଯଜ୍ଞ ପ୍ରତିଷ୍ଠା ହେବ ଏବଂ ରାତି 9ଟା ବେଳେ ପୂର୍ଣ୍ଣାହୁତି ହେବ। ସେଇଦିନ ହିଁ ଏ ବାର୍ଷିକ ଉତ୍ସବ ସମାପନ ହେବ। ଶ୍ୟାମ ସୁନ୍ଦର ଦାସ, ଘର ବିନାୟକପୁର। ମୁଁ ଟ୍ରଷ୍ଟ ବୋର୍ଡ଼ ସଦସ୍ୟ। କ'ଣ କହିବେ, ଆଜି କେମିତି କ'ଣ ଚାଲିଛି ମାଙ୍କର ଶୋଭାଯାତ୍ରା? ବର୍ତ୍ତମାନ ଲୋକ ସଂଖ୍ୟା? ମାଙ୍କର ଶୋଭାଯାତ୍ରା ତ ଲକ୍ଷାଧିକ ଲୋକ ଅଛି। ଆମେ ଆପଣଙ୍କର ଯାହା ହଉ, ତାଙ୍କୁ କେମିତି ଆମେ ସୁରୁଖୁରୁରେ ମାଆଙ୍କୁ ଦର୍ଶନ କରିବା, ତାଙ୍କୁ ଏଠୁ ବିଦା କରିବା, ଏ ତ ମୁଖ୍ୟ ପ୍ରଶ୍ନ। ପୋଲିସ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା? ପୁଲିସ ପ୍ରଶାସନ ପକ୍ଷରୁ ଯଥାସମ୍ଭବ ଆମେ ସହଯୋଗ କରାହେଇଛି। କିନ୍ତୁ ଆମେ ଯାହା ଆଶା କରୁଥିଲୁ ସେଇଆ ଯଦିଓ ନ ହୋଇଛି, ତଥାପି ପୁଲିସ ପ୍ରଶାସନ ତରଫରୁ ଯାହା କିଛି ସାହାଯ୍ୟ ମିଳିଛି। ଭକ୍ତମାନଙ୍କ ପାଇଁ ଆପାତତଃ ଗୁଳୁଗୁଳୁ ରକ୍ଷା କରିବା ପାଇଁ କୁଲର ମେସିନ୍ ଚାରି ପାଞ୍ଚଟି ଆମେ ଯୋଗାଡ଼ କରୁଛୁ, ଫ୍ୟାନ୍ ମଧ୍ୟ ଯୋଗାଡ଼ କରୁଛୁ। ଆଉ ତାଙ୍କୁ ଆରାମସେ କେମିତି ଯାଇକି ଭଲରେ ମନ୍ଦିର ଭିତରେ ପଶିପାରିବେ, ମାଆଙ୍କୁ ଦର୍ଶନ କରିପାରିବେ, ଭଲରେ ଭୋଗ କରିପାରିବେ, ଆମେ ଆପ୍ରାଣ ଉଦ୍ୟମ କରୁଛୁ ତାଙ୍କୁ। ମଧ୍ୟାହ୍ନ ଭୋଜନ ପାଇଁ କ'ଣ ବ୍ୟବସ୍ଥା କରାଯାଇଥିଲା ବର୍ତ୍ତମାନ? ହଁ, ଭକ୍ତମାନଙ୍କ ପାଇଁ ଯଦି ପୂର୍ଣ୍ଣାଙ୍ଗ ଭକ୍ତମାନଙ୍କ ପାଇଁ ନଥିଲା, ତଥାପି କିଛି ଆପଣଙ୍କର ଆମର କାର୍ଯ୍ୟକର୍ତ୍ତା ଆଉ କିଛି ଭକ୍ତମାନଙ୍କ ପାଇଁ ଆମେ ମଧ୍ୟାହ୍ନ ଭୋଜନ ନିହାତି 200-400 ଲୋକଙ୍କ ପାଇଁ ମାତ୍ର କରିଥିଲୁ। ଆମର ଯେହେତୁ ଲକ୍ଷାଧିକ ଲୋକର ସମାଗମ, ଆମେ ଏତେ ଲୋକ ସମ୍ଭବ ନୁହେଁ। ଶାନ୍ତି ଶୃଙ୍ଖଳାରେ ଚାଲିଛି? ଆଜି ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ଚାଲିଛି। ସାମାନ୍ୟ ବହୁତ ବହୁତ ଲୋକ ଯେଉଁଠି ମିଳି ଅବଶ୍ୟ ଉପଯୋଗୀ କଳି। ତେଣୁ ଆଜ୍ଞା ଏକକାଳୀନ ବହୁତ ଲକ୍ଷାଧିକ ଲୋକ ଗୋଟେ ଜାଗାରେ ମିଳିବେ, ଆଜ୍ଞା ଟୁକଟାକ କ'ଣ ଗୋଟେ ହେବ। କେତେ ଦିନ ଧରିକି ଯାତ୍ରା ଚାଲିବ? ଯାତ୍ରା ଚାଲିବ ଆପଣଙ୍କର ବର୍ତ୍ତମାନ ଆମର 20 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଅଛି ଆମେ ଆଜି ହେଲା ପଣା ସଂକ୍ରାନ୍ତି, କାଲିକି ଅଛି ପାଟୁଆ ମେଳନ, ତା ପରଦିନ ଅଛି ଆଉ ସଙ୍ଗୀତ କାର୍ଯ୍ୟକ୍ରମ, ତା ପରଦିନ ଅଛି ଯେଉଁ ବୌଦ୍ଧିକ ଯୋଗନାଟା ପ୍ରବଚନ, ତା ପରଦିନ ପ୍ରବଚନ ୱିଥ୍ ଆମର ପୂର୍ଣ୍ଣାହୁତି, ଯଜ୍ଞର ପୂର୍ଣ୍ଣାହୁତି। ବ୍ୟୁରୋ ରିପୋର୍ଟ, ଆରସିଏନ୍ ଓଡ଼ିଆ।